କରୋନା ମହାମାରୀ ଓ ବାତ୍ୟା ୟଶ ପ୍ରଭାବିତଙ୍କୁ ଆନନ୍ଦମାର୍ଗ ସଂଘ ପକ୍ଷରୁ ଜାରି ରହିଛି ସହାୟତା ପ୍ରଦାନ। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 3000ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ରାସନ ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ ନେଇ ରହିଛି ଲକ୍ଷ୍ୟ। ଆନନ୍ଦମାର୍ଗ ୟୁନିଭର୍ସାଲ ପକ୍ଷରୁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର କରୋନା ମହାମାରୀ ଏବଂ ବାତ୍ୟା ୟାସ ପ୍ରଭାବିତ ପରିବାରଙ୍କୁ ସହାୟତା ପ୍ରଦାନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆନନ୍ଦମାର୍ଗ ସଂଗଠନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆନନ୍ଦମାର୍ଗ ମୟୂରଭଞ୍ଜ ଡାଇସିସ୍ର ସମ୍ପାଦକ ତଥା ଫୁଲାଡ଼ି ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ଆଚାର୍ଯ୍ୟ ସତ୍ୟ ସୁଧାନନ୍ଦ ଅବଧୁ ଯୋଗଦେଇ ବିଶ୍ୱ ବିପତ୍ତି ତଥା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରଭାବିତ ଅସହାୟ ଲୋକଙ୍କୁ ସହାୟତା ପ୍ରଦାନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସିଙ୍ଗାପୁରର ଟୁଚି ଫାଉଣ୍ଡେସନ ଓ ଆନନ୍ଦନଗର ଡେଭଲପମେଣ୍ଟ ସୋସାଇଟି ସହଯୋଗରେ ବାଲେଶ୍ୱର ଓ ମୟୂରଭଞ୍ଜର ବିଭିନ୍ନ ପଞ୍ଚାୟତରେ ସଂଗଠନ ପକ୍ଷରୁ ଏହି ସହାୟତାପୂର୍ବକ ସେବା କାର୍ଯ୍ୟ ଜାରି ରହିଥିବା ସେ କହିଥିଲେ। ପ୍ରତିକୂଳ ପରିସ୍ଥିତି ସମୟରେ କୌଣସି ଆଶା ନ ରଖି ସେବା ଦ୍ୱାରା ଅସହାୟମାନଙ୍କ ମୁହଁରେ ହସ ଫୁଟାଇବା ଆନନ୍ଦମାର୍ଗ ସଂଘର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଥିଲେ। ଆନନ୍ଦମାର୍ଗ ପ୍ରଚାରକ ସଂଘର ଗୋଟିଏ ଏଇ ଯେଉଁ ଅମୃତ ଯେଉଁଟା ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍, ଏହାର ଆନ୍ତରିକ ଉଦ୍ଦେଶ୍ୟ ହେଉଛି ଆମର ହେଉଛି ଚାରି ପ୍ରକାର ସେବା। ଆଉ ସେ ଚାରି ପ୍ରକାର ସେବା ମାଧ୍ୟମରେ ଆମର ଚାରିଟି ଯଜ୍ଞ ମଧ୍ୟ ଅଛି। ସେ ଚାରିଟି ଯଜ୍ଞ ଭିତରୁ ଯେଉଁଟା ନୃଯଜ୍ଞ, ସେ ନୃଯଜ୍ଞର ଚାରୋଟି ସେବା। ସେ ସେବା ଭିତରେ ଆଜି ଏଇ ଯେଉଁ ଆମେ ରିଲିଫ ଦେଉଛୁ, ଏଇଟା ହେଉଛି ଆମର ବୈଶ୍ୟଚିତ ସେବା, ଯେଉଁଟାକି ଅନ୍ନ ଜଳ ଦ୍ୱାରା ଅନ୍ୟର ଦୁଃଖ କଷ୍ଟ ଆମେ ନିବାରଣ କରିଥାଉ। ଏହି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ଗୋଟେ ଆମେ ଯଜ୍ଞ ରୂପରେ, ଏବଂ ଏଇଟାକୁ ଆମେ ସେ ଚାରିଟି ଯଜ୍ଞକୁ ଆମର ତପ କୁହାଯାଏ। ଆଜି ଲୋକ ତପ କରୁଛନ୍ତି, ଗୋଡ଼ ଉଲ୍ଟା କରି ଢୁନି ଦେଇ ସମାଜ ସେବା କରୁନାହାନ୍ତି। ଆମେ ସେଇଟାକୁ ଆମର ବ୍ରତ ହିସାବରେ ଆମେ ଏଇଟାକୁ ଅନ୍ୟର କିଛି ଦେବା ବଦଳରେ କିଛି ନ ପାଇବା, ଆମର ତାର ଉଦ୍ଦେଶ୍ୟ ହେଉଛି ଆମର ସେବା, କିଛି ଦେଇକି ଆମେ କିଛି ନ ପାଇବା, ହେଲା ପ୍ରକୃତ ସେବା ଆମେ କରୁଛୁ ଏତିକି। ବାଲେଶ୍ୱର ଆନନ୍ଦମାର୍ଗ ସଂଘର ସମ୍ପାଦକ ଭାସ୍କର ଚନ୍ଦ୍ର ଜେନା ଏହି ସମ୍ମିଳନୀରେ ଯୋଗଦେଇ ସଂଗଠନର ସେବା କାର୍ଯ୍ୟର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। କରୋନା ସଂକ୍ରମଣରେ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ବାତ୍ୟା ୟଶ ଯୋଗୁଁ ଲୋକଙ୍କ ଅବସ୍ଥା ଆହୁରି ଜଟିଳ ହୋଇପଡ଼ିଥିଲା। ତେଣୁ ସଂଗଠନ ପକ୍ଷରୁ ଜୁନ୍ ଓ ଜୁଲାଇ ଦୁଇ ମାସ ଧରି ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ତୁରନ୍ତ ରିଲିଫ ପ୍ରଦାନ ପାଇଁ ପ୍ରୟାସ ଆରମ୍ଭ କରାଯାଇଥିବା ଶ୍ରୀ ଜେନା କହିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଭୋଗରାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ବାତ୍ୟା ପ୍ରଭାବିତଙ୍କୁ ବାସନକୁସନ, ଚାଉଳ, ଅଟା, ଚୁଡ଼ା, ଡାଲି, ଚିନି, ସୋୟାବିନ୍ ବଡ଼ି, ସୁଜି, ଖାଇବା ତେଲ, ଲୁଣ, ବିସ୍କୁଟ୍ ପ୍ରଭୃତି ଏକ ମାସର ରାସନ ସାମଗ୍ରୀ ସହ ସାନିଟାଇଜର, ସାବୁନ ଓ ମାସ୍କ ପ୍ରଭୃତି ପ୍ରଦାନ କରାଯାଇଥିଲା। ପରେ ବସ୍ତା ଓ ସଦର ବ୍ଲକ ସମେତ ମୟୂରଭଞ୍ଜ ଜିଲ୍ଲାର ବେତନଟି ଓ ଲୁଲୁଙ୍ଗ ପ୍ରଭୃତି ଅଞ୍ଚଳରେ ଏହି ସହାୟତା ପ୍ରଦାନ କରାଯାଇଥିଲା। ଏଥିରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚଣ୍ଡ ଓ ସୁଶାନ୍ତ ଚାନ୍ଦ ପ୍ରମୁଖଙ୍କ ସହଯୋଗ ପାଇଁ ସଂଗଠନ ପକ୍ଷରୁ ଶ୍ରୀ ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନରେ ଦୁଇ ଜିଲ୍ଲାରେ ମୋଟ 3000ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସହାୟତା ପ୍ରଦାନ ନେଇ ଲକ୍ଷ୍ୟ ରହିଥିବା ଶ୍ରୀ ଜେନା ସୂଚନା ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ୟାସ ବିଧ୍ୱସ୍ତ ଇଲାକା, ସବୁଠାରୁ ବେଶି କ୍ଷତିଗ୍ରସ୍ତ ଇଲାକା ବାଲେଶ୍ୱର ଜିଲ୍ଲାର ଭୋଗରାଇର ଟୁକୁରି ହାଜରା, ନାରାୟଣ ମହାନ୍ତି ପଡ଼ିଆ, ଶ୍ରଦ୍ଧାପୁର ଇତ୍ୟାଦି ଆମର ସେହି ପଞ୍ଚାୟତ ଗୁଡ଼ିକୁ ଆମେ ଚିହ୍ନଟ କରିଥିଲୁ। ଆମେ ପ୍ରଥମେ ଆମ ସହିତ ପ୍ରାକ୍ତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ ଭୋଗରାଇର ସେ ସହଯୋଗ କରିଥିଲେ। ସେହି ପରିବାରମାନଙ୍କୁ ପ୍ରଥମେ ଆମେ ବାସନକୁସନ ଦେଇଥିଲୁ, ଆଉ ରେସନ ମଧ୍ୟ ଦେଇଥିଲୁ। ବିଶେଷ କରି ଯେଉଁମାନେ କାମଧନ୍ଦା ପାଉନାହାନ୍ତି, ଦିନମଜୁରିଆ, କ୍ଷୁଦ୍ର ବ୍ୟବସାୟୀ, ବିଧବା, ବିକଳାଙ୍ଗ ବା ଯେଉଁଟାକୁ କୁହାଯାଉଛି ସେମାନଙ୍କୁ, ଏଇମାନଙ୍କୁ ବାଛି ବାଛି ଆମେ ସେଇଠୁ ଆରମ୍ଭ କରିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବସ୍ତା ବ୍ଲକ, ସଦର ବ୍ଲକ କାମ କରିଛୁ। ଏହାପରେ ଆମର ଯେଉଁ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ, ମୟୂରଭଞ୍ଜର ବେତନଟି ବ୍ଲକ ଆଉ ଯେ ଗୋପବନ୍ଧୁ ନଗର ବ୍ଲକ, ସେଠି ମଧ୍ୟ ଆମର ରିଲିଫ ଦିଆଯାଇଛି। ତେଣୁ ଆମେ ପ୍ରଥମେ ଚିହ୍ନଟ କରିବା ପରେ ବର୍ତ୍ତମାନ ସୁଦ୍ଧା ଆମେ 1300 ପରିବାରକୁ ଦେଇସାରିଛୁ ମାସକ ରେସନ। ତା ଭିତରେ ଚାଉଳ, ଡାଲି, ତେଲ, ଲୁଣ ଆଉ ସୋୟାବିନ, ସୁଜି, ବିସ୍କୁଟ
ସେନିଟାଇଜର ଅଛି, ମାସ୍କ ଅଛି, ଆଉ ସାବୁନ ଅଛି, ଅନ୍ୟାନ୍ୟ ଜିନିଷ ସବୁ ରହିଛି। ହଁ, ଆମେ ରଖିଛୁ ଯେ 3-4 ହଜାର ପରିବାରକୁ ଆମେ ଚିହ୍ନଟ କରିକି ଦେବୁ, ଆଉ ଆମକୁ ସହଯୋଗ କରୁଛନ୍ତି ଏଥିରେ। ଆନନ୍ଦ ମାର୍ଗ ଡେଭଲପମେଣ୍ଟ ସୋସାଇଟି ଅଛି, ଆନନ୍ଦ ନଗର ଡେଭଲପମେଣ୍ଟ ସୋସାଇଟି, ସେ ଗୋଟେ ସଂସ୍ଥା ସାହାଯ୍ୟ କରୁଛି। ଆଉ ଗୋଟେ ସଂସ୍ଥା ଅଛି TZUC ଫାଉଣ୍ଡେସନ, ସେଇଟା ସେଇମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ଦେଖୁଛୁ ଯେଉଁଠି ଏକଦମ ଆମେ ତ ସବୁ ମାନେ ପ୍ରତ୍ୟେକ ସରକାର ରିଲିଫ ଭଳିଆ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପରିବାରକୁ ଦିଆଯାଉନି। ଆମେ ପ୍ରଥମେ ଯାଇକି ଗାଁରେ ପହଞ୍ଚିଲା ପରେ ଆମେ ସେମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏମାନଙ୍କ ପାଖକୁ ଲିଷ୍ଟ ଆଣୁଛୁ। ତାପରେ ଆମ ତରଫରୁ ସେମାନେ ଗୋଟେ ଲିଷ୍ଟ ଦେଲା ପରେ ଆମେ ବ୍ୟକ୍ତିଗତ ଭାବରେ ଦୁଆର ଦୁଆର ବୁଲି ଆମେ ଆଇଡେଣ୍ଟି ଚିହ୍ନଟ କରୁଛୁ ଯେ ପ୍ରକୃତ ହିତାଧିକାରୀ କିଏ, ଯିଏ ଅର୍ଦ୍ଧାହାର ଅନାହାର ଭିତରେ ସମୟ କାଟୁଛନ୍ତି, କାମଧନ୍ଦା ନାହିଁ, ସେଇଭଳିଆ ଲୋକଙ୍କୁ ଆମେ ଚିହ୍ନଟ କରୁଛୁ। ଏଇଟା ଜୁଲାଇ ମାସ ଶେଷ ସୁଦ୍ଧା ଚାଲିବ। ଟାର୍ଗେଟ ଆମେ 3,000 ରଖିଛୁ, 3,000 ପରିବାର। ଆମର ଗୋଟିଏ କିଟ୍ ସେ ପ୍ରାୟ 50 କେଜି ଭିତରେ ଜିନିଷ ଯାଉଛି। ଅନ୍ୟମାନଙ୍କ ମଧ୍ୟରେ ଆନନ୍ଦ ମାର୍ଗ ଦିଲ୍ଲୀ ଶାଖା ସେବା ଦଳର ଡେପୁଟି ଡାଇରେକ୍ଟର ଆଚାର୍ଯ୍ୟ ଅରିନ୍ଦମାନନ୍ଦ ଅବଧୂତ ଓ ସଂଘର ବରିଷ୍ଠ ସଦସ୍ୟ ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ନାୟକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆନନ୍ଦ ମାର୍ଗ ପକ୍ଷରୁ ଜାରି ରହିଥିବା ଏହି ସେବା କାର୍ଯ୍ୟରେ ସହଯୋଗ ପାଇଁ ହରିଶ ସାହାଣୀ, ଶରତଚନ୍ଦ୍ର ଦାସ, ତରୁଲତା ଜେନା, ଭୂପେନ୍ଦ୍ର କୁମାର, ଭକ୍ତି ପ୍ରଧାନ, ସରିତା ସିଂ, ସଞ୍ଜୟ କୁମାର ଦାସ, ପ୍ରମୋଦ ସାହୁ, ନିରଞ୍ଜନ ଭୂୟାଁ ପ୍ରମୁଖଙ୍କୁ ସଂଗଠନ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି।